ଏଣ୍ଡୋସ୍କୋପି ପରୀକ୍ଷା କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ଡାକ୍ତରଙ୍କୁ କ'ଣ କ'ଣ କହିବେ, କେଉଁ ରୋଗ ଅଛି, କେଉଁ ଟ୍ୟାବଲେଟ୍ ଖାଉଛନ୍ତି, ଆପଣଙ୍କର ନକଲି ଦାନ୍ତ ଲାଗିଛି କି ନାହିଁ। ଆପଣ ଡାକ୍ତରଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ଧୈର୍ଯ୍ୟ ଧରିକି ଆସିବେ। ଆଟଲିଷ୍ଟ ଆପଣଙ୍କ ଏଣ୍ଡୋସ୍କୋପି ପରୀକ୍ଷା 5 ଟୁ 7 ମିନିଟ୍ସ ହେବା ନିହାତି ଦରକାର। ଆଜି ଆମେ ଏଣ୍ଡୋସ୍କୋପି ପରୀକ୍ଷା ବିଷୟରେ କହିବା। ଏଣ୍ଡୋସ୍କୋପି ପରୀକ୍ଷା କେତେବେଳେ କରିବେ, କାହିଁକି କରିବେ, କ'ଣ ସତର୍କତା ଅବଲମ୍ବନ କରିବେ ଆଉ ଏଣ୍ଡୋସ୍କୋପି ପରୀକ୍ଷା କେମିତି ବାରମ୍ବାର କରିବେନି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମେ ତ ଜାଣିବା ଦରକାର, ଅପର ଜିଆଇ ଏଣ୍ଡୋସ୍କୋପି କେତେବେଳେ କରିବେ। ତ କେତେବେଳେ ଅପର ଜିଆଇ ଏଣ୍ଡୋସ୍କୋପି କରାଯାଏ? ଆମେ ପ୍ରଥମେ ଫୁଡ଼୍ ପାଇପ୍ରୁ କହିବା। ବହୁତ କମନ୍ କମନ୍ ସିମ୍ପଟମ୍ସ କହିବି। ଯଦି ଖାଇବା ଢୋକିବାରେ କିଛି କଷ୍ଟ ହେଉଛି, କାଳ ବିଳମ୍ବ ନ କରିକି ପ୍ରଥମ ପରୀକ୍ଷା ଏଣ୍ଡୋସ୍କୋପି କରିବା ଦରକାର। ଖାଇବା ଢୋକିବାରେ କଷ୍ଟ ହେଉଛି କିମ୍ବା ଆପଣ ଖାଇବା ବେଳେ ପାଣି ପିଇବାର ସାହାଯ୍ୟ ନେବା ପାଇଁ ପଡ଼ୁଛି କିମ୍ବା ଖାଇଲା ବେଳକୁ ଆପଣ ବସିକି ଖାଇପାରୁନାହାନ୍ତି, ଟିକେ ଛିଡ଼ା ହେବା ପାଇଁ ପଡ଼ୁଛି, ଏଗୁଡ଼ା ସବୁ ଲକ୍ଷଣ ଫୁଡ଼୍ ପାଇପ୍ରେ କିଛି ନେରୋଇଂ ଅଛି। ଯଦି ଆପଣଙ୍କୁ 40 ବର୍ଷରୁ ଅଧିକା ହେଲାଣି, ତାହେଲେ ଏଟାକୁ ବହୁତ ସିରିୟସଲି ନେବା କଥା। ଏଇଟା ଗୋଟେ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଆଉ କେତେଟା ରୋଗ ଅଛି, ଯେମିତି ମୋଟିଲିଟି ଡିଜର୍ଡର କହନ୍ତି, ଏକାଲାସିଆ ବୋଲି ଗୋଟେ ରୋଗ ଅଛି, ସେଇଟା ବି ହେଇପାରେ। ତାପରେ ଆସିବା ଆମେ ଷ୍ଟମାକକୁ, ଯେଉଁଟା ପାକସ୍ଥଳୀ। ପାକସ୍ଥଳୀରେ କ'ଣ କ'ଣ ଅସୁବିଧା ହେଲେ ଆପଣଙ୍କୁ ଡାକ୍ତର ପରାମର୍ଶ କରାଇବେ ଆଉ ଏଣ୍ଡୋସ୍କୋପି ପରୀକ୍ଷା ଦରକାର? ଯଦି ଆପଣଙ୍କୁ ପେଟ ଫମ୍ପଉଛି, ମାନେ ବାରମ୍ବାର କହୁଛି, ଯଦି ଆପଣଙ୍କର 40 ବର୍ଷରୁ ଅଧିକ, ଆପଣଙ୍କୁ ଗ୍ୟାସ୍ ସମସ୍ୟା ମାସେ 2 ମାସ ହେଲାଣି ଦେଖା ଦେଉଛି, ଆପଣ କାଳ ବିଳମ୍ବ ନ କରିକି ନିଶ୍ଚୟ ଥରେ ମାତ୍ର ଏଣ୍ଡୋସ୍କୋପି ପରୀକ୍ଷା କରାଇବେ। ଆଉ କେତେବେଳେ ପେଟ ପେନ୍ ହେଉଛି, ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ କିଛି ଜଣାପଡ଼ୁନି, କିନ୍ତୁ ଆପଣଙ୍କ ପେଟ ବ୍ୟଥା ହେଉଛି, କଳା ଝାଡ଼ା, ରକ୍ତ ବାନ୍ତି ହେଉଛି, ୱେଟ୍ ଲସ୍ ହେଉଛି, ଏଇଗୁଡ଼ା ସବୁ ଅତି କମନ୍ କଜ୍ ଯେଉଁଥିରେ କି ଏଣ୍ଡୋସ୍କୋପି ପରୀକ୍ଷା କରିବା ଦରକାର। ଏଥିରେ ହେଲେ ଆମେ ଗୋଟିଏ ଏଣ୍ଡୋସ୍କୋପି ପରୀକ୍ଷାରେ, ଯେମିତି କହିଲି, ଫୁଡ଼୍ ପାଇପ୍, ଇସୋଫାଗସ୍, ଷ୍ଟମାକ୍ ସବୁ ଦେଖିପାରିବା। ଆଉ କେବେ କେବେ ଅଲସର ପାଇଁ ବି ହେଇଥାଏ। ଅଲସରର ସିମ୍ପଟମ୍ସ ଆପଣଙ୍କୁ ବହୁତ କମନ୍। ପେଟ ପେନ୍ ହେବ, ଛାତି ଜଳିବ, ଏଗୁଡ଼ା ସବୁ ଅଲସର ସିମ୍ପଟମ୍ସ। ଷ୍ଟମାକ୍ରେ ବି ଅଲସର ହେଇପାରେ। ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁ ଛୋଟ ଅନ୍ତନଳୀ ଅଛି, ତା'ର ବି ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଅଛି, ସେଥିରେ ବି ଅଲସର ହେଇପାରେ। ସେଥିରେ ବି ଆମେ ଏଣ୍ଡୋସ୍କୋପି ସାହାଯ୍ୟରେ ଦେଖିପାରୁ। ଏଇଟା ହେଉଛି ଏଣ୍ଡୋସ୍କୋପି ପରୀକ୍ଷା କରାଯାଏ। ବଟ୍ ଏଣ୍ଡୋସ୍କୋପି ପରୀକ୍ଷା ପୂର୍ବରୁ କ'ଣ ସତର୍କତା ଆପଣ ଅବଲମ୍ବନ କରିବେ? ଆପଣ ଜଣାଇବା ଦରକାର ପ୍ରଥମେ ଡାକ୍ତରଙ୍କୁ ଯେ ଯେତେବେଳେ ଆସିବେ ଏଣ୍ଡୋସ୍କୋପି ପରୀକ୍ଷା, ସକାଳେ ଆସିବେ, ଆପଣଙ୍କୁ ଏମ୍ଟି ଷ୍ଟମାକ୍ରେ ଆସିବା ପାଇଁ ପଡ଼ିବ। 6 ଟୁ 8 ଆୱାର୍ସ, 6 ଘଣ୍ଟାରୁ 7 ଘଣ୍ଟା ଆପଣ ଏମ୍ଟି ଷ୍ଟମାକ୍ରେ ରହିବେ। ବହୁତ ଲୋକ 3 ଘଣ୍ଟା ଏମ୍ଟି ଷ୍ଟମାକ୍ରେ ଆସିକି କହିବେ, ମୁଁ ଏମ୍ଟି ଷ୍ଟମାକ୍ରେ ଅଛି। ସେଇଟା ନାହିଁ। ଆଟଲିଷ୍ଟ 5 ଟୁ 7 ଆୱାର୍ସ ରହିବେ ଏମ୍ଟି ଷ୍ଟମାକ୍ରେ। ବହୁତ ଲୋକ ଦେଖିବେ ପାନ ଖାଇକି ଆସିଥିବେ। ଆମର ଓଡ଼ିଶାରେ ଅଛି, ଆମେ ସାର୍ କିଛି ଖାଇନୁ, କିନ୍ତୁ ପାନଟା ଆମେ ଯେତେବେଳେ ଏଣ୍ଡୋସ୍କୋପି କରିବୁ, ଦେଖିବୁ ଖାଲି ପାନ ଚୋପା ଗୁଡ଼ା ପଡ଼ିଛି। ସେଇଟା ହେଉଛି ଏମ୍ଟି ଷ୍ଟମାକ୍ ନୁହଁ। ଗୁଆ ଖାଇକି ଆସିଥିବେ, ସେଇଟା ବି ଏମ୍ଟି ଷ୍ଟମାକ୍ ନୁହଁ। ତେଣୁ ଚା, କ୍ଷୀର କୌଣସି ଖାଇବେନି ଆପଣ, କେବଳ ପାଣି ପିଇପାରିବେ। ଏଣ୍ଡୋସ୍କୋପି ଆଗରୁ 2 ଆୱାର୍ସ ପର୍ଯ୍ୟନ୍ତ ପାଣି ପିଇପାରିବେ, ତାପରେ ବି ବହୁତ ପାଣି ପିଇବା ଦରକାର ନାହିଁ। ତ ଏମ୍ଟି ଷ୍ଟମାକ୍ରେ ରହିବେ। ସେକେଣ୍ଡ ହେଲା, ସେକେଣ୍ଡ ସତର୍କ କ'ଣ ନା, ଆପଣ ଡାକ୍ତରଙ୍କୁ ଜଣେଇବେ କ'ଣ କ'ଣ ସବୁ ମେଡ଼ିସିନ ଖାଉଛନ୍ତି। ସେଇଥିରୁ ଡାକ୍ତର ଜାଣିପାରିବେ। ସପୋଜ୍ ଜଣେ କାର୍ଡ଼ିଆକ୍ ପେସେଣ୍ଟ ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍ ଖାଉଛନ୍ତି କିମ୍ବା କିଛି ବ୍ଲଡ଼ ଥିନର୍ ଖାଉଛନ୍ତି, ତାହେଲେ କ'ଣ ହେବ? ଯଦି ଏଣ୍ଡୋସ୍କୋପି ଟାଇମ୍ରେ ଜଣେ ଡାକ୍ତର ବାୟୋପ୍ସି ନେଇଯିବ, ତାଙ୍କର ବ୍ଲିଡ଼ିଂ ଷ୍ଟାର୍ଟ ହୁଏ କ୍ଲୋପିଡୋଗ୍ରେଲ୍ ଖାଉଥିଲେ। ସେଥିପାଇଁ ଆପଣଙ୍କର ଯେଉଁ ମେଡ଼ିସିନ ଲିଷ୍ଟ ଅଛି, ସେ ମେଡ଼ିସିନ ଲିଷ୍ଟ ନେଇକି ଆସିଥିବେ। ଥର୍ଡ଼ କ'ଣ ଅଛି, ସତର୍କ କ'ଣ? ବହୁତ ଜଣ ଯେ ଡେଞ୍ଚର ଥାଏ, ଯେଉଁ ନକଲି ଦାନ୍ତ ଲଗେଇଥାନ୍ତି, ସେଇଟା ଏଣ୍ଡୋସ୍କୋପି କରିବା ଆଗରୁ ଯେ ଡାକ୍ତରଙ୍କୁ ଜଣେଇବେ। ଡାକ୍ତର ତ ପଚାରିବେ ନିଶ୍ଚୟ, ବଟ୍ ଆପଣଙ୍କ ସାଇଡ଼ରୁ ଏତିକି କଥା ନିଶ୍ଚୟ ସତର୍କ ଭାବରେ ନେଇକି ଆସିବେ। ତାପରେ କେମିତି କରିବେ ଏଣ୍ଡୋସ୍କୋପି ପରୀକ୍ଷା? ଆପଣ ଜାଣିବା ଦରକାର, ବହୁତ ଛୋଟ ପରୀକ୍ଷା ନୁହେଁ। ବହୁତ ଲୋକ କହନ୍ତି, ସାର୍, ଆମ ଏଣ୍ଡୋସ୍କୋପି ହେଇଯାଇଛି, ଜମା ଆମେ ସେଟାକୁ ଜମା ଗୁରୁତ୍ୱ ଦେଉନି। ବହୁତ ଜାଗାରେ ଦେଖାଦେଇଛି, ଡକ୍ଟରମାନେ ୱେଲ୍ ଟ୍ରେଣ୍ଡ ହେଇନଥାନ୍ତି। ୱେଲ୍ ଟ୍ରେଣ୍ଡ ମାନେ କ'ଣ, ମୁଁ ଆପଣଙ୍କୁ ବୁଝେଇବି। ବର୍ତ୍ତମାନ ଆମେ ପାଠ ପଢ଼ିଛୁ କେବଳ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିରେ। ଯେଉଁମାନେ ବି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିରେ ପାଠ ପଢ଼ିଛନ୍ତି, ଅତି କମ୍ରେ 3 ବର୍ଷ ପାଠ ପଢ଼ାଯାଏ। 3 ବର୍ଷ ପାଠ ପଢ଼ିଲା ପରେ ବି ଆମେ ଜାଣିପାରିଲୁନି ଏଣ୍ଡୋସ୍କୋପି ପରୀକ୍ଷା କେମିତି ହୁଏ। ତ ଜଣେ 2 ମାସ ଟ୍ରେନିଂ, ମାସେ ଟ୍ରେନିଂରେ ଏଣ୍ଡୋସ୍କୋପି, ଷ୍ଟ୍ରକ୍ଚର ଟ୍ରେନିଂ ନହେଲେ କ୍ୱାଲିଟି ଏଣ୍ଡୋସ୍କୋପି ଆସିବନି। କ୍ୱାଲିଟି ଏଣ୍ଡୋସ୍କୋପି କେମିତି କରିବେ? ଯେତେବେଳେ ଏଣ୍ଡୋସ୍କୋପି ଆମେ ପରୀକ୍ଷା କରୁଛୁ, ଆପଣଙ୍କର ପେଟ ଭିତରେ ବହୁତ, ମାନେ କ'ଣ କହନ୍ତି ତାକୁ, ମ୍ୟୁକସ୍ ଆଉ ଫ୍ରଦ୍, ଫେଣ ପରିକା ଜିନିଷ ଥାଏ, ଯଦି ଆମେ ଗୋଟେ ଦଉ ପିଇବା ପାଇଁ ଏଣ୍ଡୋସ୍କୋପି ପରୀକ୍ଷା ଆଗରୁ, ଏବେ ଆମେ ଷ୍ଟାର୍ଟ କରୁଛୁ ସବୁ ଦେବା ପାଇଁ। ତାକୁ କହନ୍ତି ନାକ୍, ଏନ୍ ଏସିଟିଲ୍ ସିଷ୍ଟିନ୍ ଆଉ ସାମିଥିକନ୍ର ଗୋଟେ ପ୍ରିପାରେସନ୍, ଗୋଟେ ଛୋଟ ବଟଲରେ ଆସେ, କେବେ ଟ୍ୟାବଲେଟ୍ ଆକାରରେ ବି ଆସୁଛି। ସେଇଟା ଖାଇବା ପାଇଁ ଦେଉ ଏଣ୍ଡୋସ୍କୋପି ପରୀକ୍ଷାର ଅଧା ଘଣ୍ଟା ଆଗରୁ। ଦେଲେ କ'ଣ ହେବ? ଆପଣଙ୍କ ଷ୍ଟୋମାକଟା ପୁରା କ୍ଲିଅର୍ ଦେଖାଯିବ। ଏଇଟା ଗୋଟେ କଥା। ଆଉ ଏଣ୍ଡୋସ୍କୋପି ପରୀକ୍ଷା ଆଗରୁ ଆମେ କରୁଥିଲୁ, ଚାରିଆଡ଼େ ବହୁତ ଆଡ଼େ ପ୍ରାକ୍ଟିସ୍ ଅଛି, 1-2 ମିନିଟ୍ରେ କରିକି ପଳେଇ ଆସୁଥିଲୁ। ସେଇଟା ଏବେ ମେଡ଼ିକାଲ ସାଇନ୍ସ କହୁଛି, ଆପଣ 1-2 ମିନିଟ୍ରେ, ଯଦି 3 ମିନିଟ୍ରେ କରୁଛନ୍ତି ଏଣ୍ଡୋସ୍କୋପି, ସେଇଟା ଜମା ଭଲ ଏଣ୍ଡୋସ୍କୋପି ନୁହଁ। ମୁଁ ବି ଏଇ ପ୍ରାକ୍ଟିସ୍ରେ 10 ବର୍ଷ ତଳେ କରୁଥିଲି ଯେ 1-2 ମିନିଟ୍ରେ ଆମେ ସ୍କୋପ୍ରେ କାଢ଼ି ଦେଉଥିଲୁ। ବହୁତ ପ୍ରକାର କହୁଥିଲୁ ଯେ ଆମେ 1 ମିନିଟ୍ରେ ଏଣ୍ଡୋସ୍କୋପି କରୁଛୁ, 2 ମିନିଟ୍ରେ ଏଣ୍ଡୋସ୍କୋପି କରୁଛୁ। ସେଇଟା ଆକ୍ଚୁଆଲି ଖରାପ, ସେଇଟା ବହୁତ ଖରାପ, ରୋଗୀମାନଙ୍କ ପାଇଁ ବହୁତ ଖରାପ। ଆପଣ ଯେତେବେଳେ ଯେଉଁ ଏଣ୍ଡୋସ୍କୋପି ପାଖକୁ ଯାଉଛନ୍ତି, ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଟଲିଷ୍ଟ ଡାକ୍ତରଙ୍କୁ ଗୋଟେ ଏଣ୍ଡୋସ୍କୋପି ପରୀକ୍ଷା କରିବା ପାଇଁ 5ରୁ 7 ମିନିଟ୍ସ ଲାଗିବା ଦରକାର, ନହେଲେ ଏଣ୍ଡୋସ୍କୋପିରେ ଫାଇଣ୍ଡିଙ୍ଗ ମିସ୍ ହେଇଯିବ। ତାପରେ ଆଉ ଗୋଟେ କ'ଣ, କେବେ ଏଣ୍ଡୋସ୍କୋପି ପରୀକ୍ଷା ଯଦି ଆପଣଙ୍କ ଡାକ୍ତର ଆଜି କରିଛନ୍ତି, ଗୋଟେ ମାସ କରିଛନ୍ତି, ତାପରେ ବାରମ୍ବାର ପ୍ରତ୍ୟେକ ମାସ ରିପିଟ୍ କରୁଛନ୍ତି, ସେଇଟା ଜମା ସାଇଣ୍ଟିଫିକ୍ କୌଣସି ବେସିସ୍ ନାହିଁ। କୌଣସି ରୋଗ ନାହିଁ ପ୍ରତ୍ୟେକ ମାସ ବସିକି କରାଇବେ ଗୋଟେ ପେସେଣ୍ଟର। ଆପଣ ଦେଖିଥିବେ, ଗୋଟେ ଗୋଟେ ପେସେଣ୍ଟର ବର୍ଷକୁ 12 ମାସ ଏଣ୍ଡୋସ୍କୋପି ହେଇଯାଇଥିବ। ସେମିତି ଏଣ୍ଡୋସ୍କୋପି ପରୀକ୍ଷା ଜମା କରାଇବେନି। ସେଥିରେ କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। ସେଥିରେ ବରଂ ଆପଣଙ୍କର ବହୁତ କ୍ଷତି ହେବ, କେବେ ବି ଭଲ ହେବନି। ତେଣୁ ଏଣ୍ଡୋସ୍କୋପି ପରୀକ୍ଷା ବାରମ୍ବାର କରନ୍ତୁ ନାହିଁ। ବହୁତ ବହୁତ ରେୟାର ଡିଜିଜ୍ରେ, ତାମାନେ ଏଣ୍ଡୋସ୍କୋପି ପରୀକ୍ଷା, ଇଭେନ୍ କ୍ୟାନ୍ସରରେ ବି, ଷ୍ଟମାକ୍ କ୍ୟାନ୍ସରରେ ବି ଆପଣଙ୍କୁ ପ୍ରତ୍ୟେକ ମାସ ରିପିଟ୍ କରିବା ଦରକାର ନାହିଁ। ତେଣୁ ଯଦି ଆପଣ ଏଣ୍ଡୋସ୍କୋପି ପରୀକ୍ଷା ବର୍ଷକରେ ଥରେ କରୁଛନ୍ତି, ମୋତେ ଲାଗୁଛି that is enough ଗୋଟେ ବର୍ଷରେ। ମୋ କହିବାର ଉଦ୍ଦେଶ୍ୟ ହେଲା, ଏଣ୍ଡୋସ୍କୋପି ପରୀକ୍ଷା ବାରମ୍ବାର କରନ୍ତୁ ନାହିଁ। ଦେଖିବେ, ଏଣ୍ଡୋସ୍କୋପି ରିପୋର୍ଟରେ ମୁଁ କହିଦେଉଛି କ'ଣ ଲେଖା ହେଇଥାଏ। ୟୁଜୁଆଲି ଲେଖା ହେଇଥିବ ହାଇପେରେମିଆ, ଇରୋଜନ୍। ତା ମାନେ ଇରୋଜନ୍ ମାନେ କ'ଣ? ଏଇ ଯେମିତି ମଳି ଚମଡ଼ା ଛାଡ଼ିଗଲା ପରିକା, ସେଇଟା ସବୁ ଏଣ୍ଡୋସ୍କୋପି ରିପୋର୍ଟରେ ଲେଖା ହେଇଥିବ। ହାଇପେରେମିଆ ମାନେ ଟିକେ ରେଡ଼ିସ୍ ଲାଗୁଥିବ। ହାଇପେରେମିଆ, ଇରୋଜିଭ୍ ଗାଷ୍ଟ୍ରାଇଟିସ୍, ହାଇପେରେମିକ୍ ଗାଷ୍ଟ୍ରାଇଟିସ୍, ହାୟାଟସ୍ ହାର୍ନିଆ, ଛୋଟ ହାୟାଟସ୍ ହାର୍ନିଆ ଥାଇପାରେ। ଏଗୁଡ଼ା ସବୁ ବହୁତ କମନ୍ ଫାଇଣ୍ଡିଙ୍ଗ। ଆକୁ ନେଇକି ବହୁତ ବିବ୍ରତ ହେବେନି। କିମ୍ବା ଏଚ୍ ପାଇଲୋରି ଗାଷ୍ଟ୍ରାଇଟିସ୍, ଆମେ ଏଚ୍ ପାଇଲୋରି ପାଇଁ ସବୁବେଳେ ମେଡ଼ିସିନ ଦେଉ। ଲୋକ କହନ୍ତି, "ସାର୍, ଏଚ୍ ପାଇଲୋରି କ'ଣ କ୍ୟାନ୍ସର କରାଏ?" କ୍ୟାନ୍ସର କରାଏ, କିନ୍ତୁ ବହୁତ ବହୁତ କମନ୍ ନୁହଁ। ଏଚ୍ ପାଇଲୋରି ସବୁବେଳେ କ୍ୟାନ୍ସର କରାଏନି, ଆପଣ ଜାଣିବା ଦରକାର। ଆପଣ ଭୟଭୀତ ହେବା କଥା ନୁହଁ। ଆଉ ତା ପାଇଁ ସବୁବେଳେ ଏଣ୍ଡୋସ୍କୋପି ପରୀକ୍ଷା ଦରକାର ନାହିଁ। ତା ପାଇଁ ବହୁତ ପ୍ରକାର ପରୀକ୍ଷା ବାହାରିଲାଣି। ୟୁରିଆ ବ୍ରେଥ୍ ଟେଷ୍ଟ ବାହାରିଛି, ଷ୍ଟୁଲ୍ ଆଣ୍ଟିଜେନ୍ ଟେଷ୍ଟ ବାହାରିଲାଣି, ଷ୍ଟୁଲ୍ରେ ବି ଟେଷ୍ଟ ବାହାରିଲାଣି। ତେଣୁ ବାରମ୍ବାର ଯଦି ଏଣ୍ଡୋସ୍କୋପି ପରୀକ୍ଷାକୁ ଆପଣ ଜମା କରିବେନି। ପ୍ରଥମ କଥା ହେଲା, ଜମା ଆବଶ୍ୟକ ନାହିଁ ଏଣ୍ଡୋସ୍କୋପି ପରୀକ୍ଷାର। ଆଉ ଗୋଟେ କ'ଣ ହେଲା? High quality endoscopy. High quality endoscopy ମାନେ କ'ଣ, ମୁଁ ଆପଣଙ୍କୁ ବୁଝାଉଛି। ବହୁତ କମ୍ପାନୀ ସବୁ ଅଛି, ତାର ସେମାନଙ୍କର ସବୁ କ୍ୱାଲିଟି ଅଫ୍ ଏଣ୍ଡୋସ୍କୋପି ଅଛି। ଯେମିତି ଗୋଟେ କମ୍ପାନୀ ନାଁ କହିବି, ଅଲମ୍ପସ୍ କମ୍ପାନୀ ସେ, କିମ୍ବା ଫୁଜି କହିବି, ପେଣ୍ଟାକ୍ସ କହିବି, ଏଇସବୁ ବିଭିନ୍ନ ସବୁ ଏଣ୍ଡୋସ୍କୋପି କମ୍ପାନୀ ମାନେ ସବୁ ଆସିଛନ୍ତି। ସେମାନଙ୍କର ସବୁ ଡିଫରେଣ୍ଟ ସିରିଜ୍ର ଏଣ୍ଡୋସ୍କୋପି ଅଛି। ତ ଆପଣ ସବୁବେଳେ ହାଇ କ୍ୱାଲିଟି ଏଣ୍ଡୋସ୍କୋପି କରାଇବେ। ଯଦି 50 ବର୍ଷର ଉପରେ, ଏବେ ଦେଖାଯାଇଛି ଆପଣଙ୍କୁ ନ୍ୟାରୋ ବ୍ୟାଣ୍ଡ ଇମେଜିଂ ଗୋଟେ ଟେକ୍ନୋଲୋଜି ଅଛି, ଏନ୍ବିଆଇ କହନ୍ତି। ସେଇ ଟେକ୍ନୋଲୋଜିରେ ଆପଣଙ୍କୁ ଡକ୍ଟରକୁ 6-7 ମିନିଟ୍, କେବେ କେବେ 10 ମିନିଟ୍, 15 ମିନିଟ୍ ଦେବା ପାଇଁ ପଡ଼ୁଛି। ସେଥିରେ ଆପଣଙ୍କର ସବୁ ଷ୍ଟ୍ରକ୍ଚର, ବ୍ଲଡ଼ ଭେସେଲ୍ ସବୁ ଦେଖାଯିବ, ବ୍ଲଡ଼ ଭେସେଲ୍ର ପ୍ୟାଟର୍ନ ଦେଖାଯିବ, ମ୍ୟୁକୋସା ଯେଉଁଟା ଉପର ଭାଗରେ ଯେଉଁ ସର୍ଫେସ୍ ପ୍ୟାଟର୍ନ, ସେଇଟା ଦେଖାଯିବ ଏନ୍ବିଆଇରେ। ଆଉ ଯଦି ଏନ୍ବିଆଇ ଟେକ୍ନୋଲୋଜିରେ କରୁଛନ୍ତି, ଡକ୍ଟରଙ୍କୁ ଟିକେ ଟାଇମ୍ ଲାଗିବ। ଆଉ ସମସ୍ତେ 40 ଇୟର୍ସ ପରେ ଆମେ ରେକମେଣ୍ଡ ସମସ୍ତଙ୍କୁ କରୁଛୁ, ଆପଣ ଏନ୍ବିଆଇ ଟେକ୍ନୋଲୋଜିରେ ଏଣ୍ଡୋସ୍କୋପି କରନ୍ତୁ। ସେମିତି ଯଦି ଯଦି ଅନ୍ୟ କୌଣସି କମ୍ପାନୀ, ଯେମିତି ଫୁଜିରେ ବିଏଲ୍ଆଇ ଏଲ୍ସିଆଇ କହନ୍ତି, ପେଣ୍ଟାକ୍ସରେ ଆଇସ୍କାନ୍ କହନ୍ତି, ସେଇ ଟେକ୍ନୋଲୋଜିରେ ଆପଣ ଯଦି କରାଉଛନ୍ତି, ବହୁତ ଭଲ। ତାମାନେ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆପଣ କରାଇବା ଭଲ। କାହିଁକି? ଆପଣ ଥରେ କରାଇବେ ଆଉ ସେଇ ଗୋଟିଏ ପ୍ରୋସିଜିଅରକୁ ଆପଣ 10 ଥର କରାଇବେ। ସପୋଜ୍ ଗୋଟେ କଷ୍ଟର ଏଣ୍ଡୋସ୍କୋପିର କଷ୍ଟ ହେଲା 2200 ଟଙ୍କା। ସେ ଆପଣ ଯଦି ଏନ୍ବିଆଇରେ କରୁଛନ୍ତି, ସପୋଜ୍ 3500 ଟଙ୍କା କି 4000 ଟଙ୍କା ପଡ଼ିଲା। ସେଟା ନ କରିକି ଆପଣ ବର୍ଷକୁ 6 ଥର କରିବାର କୌଣସି ମାନେ ନାହିଁ। ଆପଣଙ୍କୁ ଏମିତି 12,000 ଟଙ୍କା ଦେଲେଣି, ପଇସା ତ ପଇସା ଯିବ, ଆପଣଙ୍କର ଶ୍ରମ ଯିବ। ଆଉ ଏଣ୍ଡୋସ୍କୋପି ପରୀକ୍ଷାର ଆବଶ୍ୟକତା ନାହିଁ ଏତେ ଥର। କୌଣସି ରୋଗ ନାହିଁ ଯେ ପ୍ରତ୍ୟେକ ମାସ ସେ ଘା ଶୁଖିଲା କି ନାହିଁ ଦେଖିବି। ସେଇଟା ସବୁ ବାଜେ କଥା ପୁରା। ଅଲସର ଶୁଖିବା ପାଇଁ ଆପଣଙ୍କୁ ଥରେ ରିପିଟ୍ କରିପାରନ୍ତି। ଏଗେନ୍ କୁହାହେଉଛି, ଯଦି ଡିଓଡେନମ୍ରେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଛୋଟ ଅଲସର ଅଛି, ତାକୁ ଦେଖିବା ଦରକାର ନାହିଁ। ମ୍ୟାକ୍ସିମମ୍ 6 ୱିକ୍ସ ପରେ ଥରେ ରିପିଟ୍ କରିବେ, ସରିଗଲା। ବଟ୍ ତା ମାନେ ନୁହଁ ଯେ 3 ମାସ ପରେ, 4 ମାସ ପରେ, 6 ମାସ ପରେ ଏଣ୍ଡୋସ୍କୋପି ପରୀକ୍ଷା ବାରମ୍ବାର ବାରମ୍ବାର ହେବ। ତେଣୁ ଏଣ୍ଡୋସ୍କୋପି ପରୀକ୍ଷାକୁ ବାରମ୍ବାର ଜମା କରନ୍ତୁ ନାହିଁ, ପ୍ରଥମ କଥା ହେଲା। ସେକେଣ୍ଡ କଥା କ'ଣ ହେଲା? ଆପଣ ଭୟଭୀତ ହେବେନି। ସପୋଜ୍ କେଉଁଠି ଶୁଣିଲେ ଯେ ପେଟରେ ଘା ହେଇଯାଇଛି, ଜମା ଭୟଭୀତ ହେବା ନାହିଁ। ଆପଣ ଜମା ଭୟଭୀତ ହେବେନି। ପ୍ରଥମ କଥା ହେଉଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଯଦି ସେଇଟା କ୍ୟାନ୍ସର ନାହିଁ, ଆପଣଙ୍କୁ ଏଣ୍ଡୋସ୍କୋପି ରିପିଟ୍ କରିବା ଦରକାର ନାହିଁ। ବହୁତ ରେୟାର ଡିଜିଜ୍ ଥିଲେ, ଇଭିନ୍ ତାମାନେ ରେୟାରେଷ୍ଟ ଅଫ୍ the rare ଡିଜିଜ୍ରେ ବି ପ୍ରତ୍ୟେକ ମାସ ହୁଏନି। ଏଇଟା ମନେ ରଖିଥାନ୍ତୁ, ପ୍ରତ୍ୟେକ ମାସ ଘା ଶୁଖିବା ପାଇଁ ଏଣ୍ଡୋସ୍କୋପି ପରୀକ୍ଷା କରାଯାଏନି। ଏଇଟା ହେଉଛି ଏଣ୍ଡୋସ୍କୋପି ପରୀକ୍ଷା ବିଷୟରେ ଆପଣଙ୍କୁ କହିଲି। ତାପରେ ଏଣ୍ଡୋସ୍କୋପି ପରୀକ୍ଷା ଯେତେବେଳେ କରାହେଉଛି, ସେତେବେଳେ କ'ଣ ହୁଏ? ଡକ୍ଟରକୁ ବହୁତ ଟାଇମ୍ ଦେଇକି ଦେଖିବା ପାଇଁ ପଡ଼େ। ଆପଣ ଡକ୍ଟରଙ୍କୁ ଟାଇମ୍ ଦେବା ଦରକାର ଯେ ଏମିତି ଭାବିବେନି ଯେ ସେ ଡାକ୍ତର ତ 2 ମିନିଟ୍ରେ କରିଦେଲା, ଏଇ ଡାକ୍ତର କ'ଣ 10 ମିନିଟ୍ ନେଲେଣି। ଜାଣିବା ଦରକାର, ଯେଉଁ ଡାକ୍ତର 10 ମିନିଟ୍ ନେଉଛନ୍ତି, ସେ ଆପଣଙ୍କୁ ଭଲସେ ଦେଖୁଛନ୍ତି। ଭଲ ଷ୍ଟୋମାକ୍ର ଡିଫରେଣ୍ଟ ପାର୍ଟ ଅଛି, body, antrum, pylorus, greater curvature, cardia, fundus, ବହୁତ ପାର୍ଟ ଅଛି। ତାକୁ ବହୁତ ଟାଇମ୍ ନଦେଲେ, 5 to 7 minutes minimum ନଦେଲେ ଦେଖିପାରିବେନି।